ବର୍ଷା ନାଇଁନ କି ଜଳସେଚନର ସୁବିଧା ନାଇଁନ, ଶୁଖା ଜମି ଉପରେ ମୁଡ଼ ଉପରେ ହାତ ଦେଇକିନା ବସିଛେ ଚାଷୀ। ପାଇନ୍ ନାଇଁଥିବାର ଲାଗି ମାଇଟ୍ ଫାଟିକିନା ଆଁ କରିଥିବାର ବେଲ୍କେ ଚାଷ କାମ ଠପ୍ ହେଇଗଲାନ। ଲାଞ୍ଜିଗଡ଼ ଆର୍ ଜୟପାଟନାନି ଭିଲ୍ ମରୁଡ଼ି ସ୍ଥିତି ଦେଖାଗଲାନ। ରଜାମୁଣ୍ଡା ଡ୍ୟାମ୍ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇନ୍ ନେ କିଳିଙ୍ଗ ଅଞ୍ଚଳର କିଛି ଚାଷୀ କ୍ଷେତ ନେ ଚାଷ କରିଥିସନ୍। ହେଲେ କିଛି ବରଷ ହେବା ଏମ୍ଆଇ ବିଭାଗର ଅବହେଳା ଲାଗି କେନାଲ ମରାମତି ହେଇନି ପାରବାର, ଯାହାର ଲାଗି ଚାଷୀମାନେ ପାଇନ୍ ନାଇଁ ପାଇପାରବାର। ସିଆଡ଼େ ଯେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ନୁ କିଛି ଚାଷୀ ପାଇନ୍ ପାଉଥିବାର ବେଲ୍କେ ବହୁଟେ ଚାଷୀ ପାଇନ୍ ନାଇଁ ପାଇପାରବାର, ଯାହାର ଲାଗି ସେମାନଙ୍କର ଜମିମାନେ ମରୁଭୂମି ପାଲଟି ଗଲାନ। ସେଠାନ ତହସିଲଦାରକେ ଲେଖ କରିଦେଇଥିଲୁ ଆଉ ଇନକ୍ୱାରି ହେଲା କରପ କରି, କିଛି ବି ଆମର ଖବର ପାତି ନାଇଁ ମିଳିଲା। ଏସବୁ ସେ ଭଳିଆ ହେଇଗଲା ପରିସ୍ଥିତି, ତ ଆମେ କେନ୍ତା କରି ଚଲମୁ? ତ ପାଣି ହେଲା ତା ସେ କମ୍ପ ପାଟି ହେଇଯାଇଛି ଡ୍ୟାମ୍ର, ପାଣି ବି କେନ୍ ଆଡ଼ୁ ଆସବାର ନାହିଁ, କେନାଲ ବି ଦେଖୁଛ ସଫା ସୁତୁରା ନାହିଁ। ଏମ୍ଆଇ ବିଭାଗକେ ତ ଆସୁଛନ୍ ତ ଦେଖୁଛନ୍ ଆଜ୍ଞା, ଆରେ ଆମେ କାଣା ଜଣାମୁ? ଗୋଟେ ଧ୍ୟାନ ନଥିବା କଥା, ଡ୍ୟାମ୍ରେ ତ ପାଣି ନାହିଁ ନା ଆଜ୍ଞା, ଆର୍ ଯେତିକି ପାଣି ହେଲେ ବି କମ୍ ପାଣି ରହୁଛି, ତାର ପରେ ପଙ୍ଖ ବେଶୀ ରହିଯାଇଛି, ପାଣି ବେଶୀ ଧରାଇବାର ନାହିଁ ନା, କିଛି ନାଇଁ ନେବାର। କହିଲେ ବି ତ କର୍ମ କର୍ମ ବୋଲି କରି ଆଜି କର୍ମ କାଲି କର୍ମ ବୋଲି ବଢ଼େଇ ନେଉଛନ୍, କିଛି କରବାର ନାହିଁ କାମ। ଆର ଏତିକି ଦିନ କି ସରିଥିସି ନା ଆଜ୍ଞା, ଚାଷର ସବୁ ରୁଆ ରୁଇ ସବୁ ବ୍ୟବସାୟ ସବୁ ସରିସାରିଥିଲି, ଏ ବର୍ଷ ତ ପାଣିର ବି ଅସୁବିଧା, ତାର ପରେ ପାଣିରେ ଡ୍ୟାମ୍ରେ ପାଣି ବି ନାଇଁ ରହିବାର ନାହିଁ, ତାର ଯେତିକି ଅଛି ଲିକେଜ୍ ବି ହେଇକରି ପଳେଇ ଆସୁଛି ଅଧା। ଆମର ଲାଗି ଆଜ୍ଞା ଡ୍ୟାମ୍ ପଙ୍ଖ ଉଦା ଟିକେ ହେବାର ଅଛି, କି ବରମ କେନ ଗୋଟେ ବୋରୱେଲ ଫୋରୱେଲ ମାନେ ଖୋଳେଇ ଦେଲେ ଏକା ଭଲ ହେବା। ଚାଷୀମାନେ ନିଜେ ରଜାମୁଣ୍ଡା କେନାଲ ସଫା କରିକି କମ୍ ପାଇନ୍ରେ ଅଧା ଅମଲ କରିକିନା ମାଇଟ୍ର ସୋସ୍ ମିଟଉଛନ୍। ହେଲେ ଏମ୍ଆଇ ବିଭାଗର ଅବହେଳା ଲାଗି ଚାଷୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନୁ ପାଇନ୍ ନାଇଁ ପାଇପାରୁଥିବାର ଅଭିଯୋଗ କରିଛନ୍। ମାନେ ଆମର ଗୋଟେ ଯାଇଛି ଡିପିଆର ଗୋଟେ ଯାଇଛି, ବୁଝିଲେ କି ନାଇଁ, ଡିପିଆର ଗୋଟେ ଯାଇଛି, ହଁ ହଁ ହଁ, ସେଟା ହେବ ଟେଣ୍ଡର ଫେଣ୍ଡର ହେଇ ନାହିଁ, କେମିତି ଦୃଷ୍ଟି ନାଇଁ ପଡ଼ିବ? ମୁଁ ତ ବାରମ୍ବାର ଯାଉଛି ଆଜ୍ଞା, ଦୃଷ୍ଟି କେମିତି ନାଇଁ ପଡ଼ିବ କହୁନାହାନ୍ତି? ଆମେ ଯାଉଛୁ, ମୋ ପାଣି ପଞ୍ଚାୟତ ତିଆରି କରତେ କେତେଥର ଗଲା, କେତେଥର କଥାବାର୍ତ୍ତା ହଉଛି, ମାନେ ଏବେ ଗୋଟେ ପ୍ରପୋଜାଲ ବି ଯାଇଛି, ଏବେ ଟେଣ୍ଡର ବି ଗୋଟେ ବାହାରିବ, କିନ୍ତୁ ସେ ଅଞ୍ଚଳରେ ଆଜ୍ଞା ଚାଷ ନେଇ ହବାର। ଗୋଟେ ଆଡେ ଚାଷୀଙ୍କୁ ବର୍ଷା ଧୋକା ଦେଇଛେ, ଅଲଗା ଆଡେ ସରକାରଙ୍କ ସବୁ ଯୋଜନା ଭିଲ୍ ଫେଲ୍ ମାରିଛେ, କାହାର ଭରସା ନେ ପାଇନ୍ ପାଇବେ ଚାଷୀ? କୋଟି କୋଟି ଟଙ୍କାର ପ୍ରକଳ୍ପ ଚାଷୀଙ୍କ ଲାଗି ନାଇଁ, ସେକେ ଚାଷୀଙ୍କ ଜମିକେ କେବେ ପହଞ୍ଚିବା ପାଇଁ, କେବେ ଚାଷୀର ଚାଷ ଦୁଃଖ ଦୂର ହେବା? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନୁ ଭାରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।